ବ୍ୟବସାୟୀଙ୍କୁ ଘର ଉଠାଇ ନେଇ ଆକ୍ରମଣ ଘଟଣା। କଣ୍ଟାବାଞ୍ଜି ବିଧାୟକଙ୍କ ବାହୁବଳୀ ବ୍ରଦର ବରିୟମ ସିଂହ ସାଲୁଜାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଆଜି ସାମ୍ବାଦିକ ସମ୍ମିଳନୀ କରି ବରିୟମ ସିଂହ ସାଲୁଜାଙ୍କ ସମେତ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ଏଥିସହିତ ଏନଏସି ଚେୟାରମ୍ୟାନ ପଦରୁ ବରିୟମ ସିଂହ ସାଲୁଜାଙ୍କୁ ବହିଷ୍କାର କରିବା ପାଇଁ ମଧ୍ୟ ଦାବି କରାଯାଇଛି। ବରିୟମ ସିଂହ ସାଲୁଜା ଏବଂ ତାଙ୍କର ଅନ୍ୟ ଦୁଇ ସହଯୋଗୀ ସୁନୀଲ ଅଗ୍ରୱାଲ ଏବଂ ଅଜୟ ଅଗ୍ରୱାଲ ଦୀନଦୟାଲ ଅଗ୍ରୱାଲ ନାମକ ଜଣେ ସିମେଣ୍ଟ ବ୍ୟବସାୟୀଙ୍କୁ ଘରୁ ଉଠାଇ ନେଇ ଆକ୍ରମଣ କରିଥିଲେ। ଏବେ ଦୀନଦୟାଲଙ୍କ ମା କୌଶଲ୍ୟାଙ୍କ ଏତଲା ଆଧାରରେ ଲାଠୋର ପୋଲିସ ତିନି ଜଣଙ୍କ ନାମରେ ଆଇପିସିର ଧାରା 341, 365, 323, 506 ଏବଂ 34 ଅନୁଯାୟୀ ମାମଲା ରୁଜୁ କରିଛି। ଅତି ଦୁଃଖ ସହିତ କହିବା ଲାଗି ଚାହୁଁଛୁ, କଣ୍ଟାବାଞ୍ଜିର ଜନସାଧାରଣ, ଶାନ୍ତିପ୍ରିୟ ଜନସାଧାରଣ ବହୁତ ଆଶା ଆକାଂକ୍ଷା କରିକି ତାଙ୍କୁ ନିର୍ବାଚିତ କରିଥିଲେ, କିନ୍ତୁ ସେ ତାଙ୍କର ପୁରାତନ ଟାଣି ଦେଖାଇକିରି କଣ୍ଟାବାଞ୍ଜି ଏନଏସିକେ ଗୋଟେ ଅରାଜକତା ଏନଏସିରେ ପରିଣତ କରବାର୍ ଲାଗି ସେଇ ଏନଏସି କାର୍ଯ୍ୟାଳୟ ଭିତରେ ଆଣିକିରି ଅପ୍ରୀତିକର କାର୍ଯ୍ୟମାନେ କରୁଛନ୍ ଏବଂ ତାଙ୍କର ଲୋକବାକ ଯେଉଁମାନେ କି ଅପହରଣ କରିଛନ୍, ଆମେ ତାକେ ଦୃଢ଼ ନିନ୍ଦା କରୁଛୁ ଏବଂ ସରକାର ଏବଂ ପୋଲିସ ପ୍ରଶାସନ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ତାର ଉଚିତ ତଦନ୍ତ କରିକିରି ଯେନ୍ ଗାଡ଼ିରେ ଯେନ୍ କାର୍ରେ ତାଙ୍କୁ ଅପହରଣ କରିଥିଲେ ସେ କାର୍ ଜବତ କରାଯାଉ। ରବିବାର ଦିନ ଆମର ଘରକୁ ଆସିଲେ ସାର୍, ଡରାଧମ୍ପା କରିକିନା ମାରପିଟ କଲେ ସାର୍। ଅଜୟ ଗ୍ରୱାଲ ସାଙ୍ଗେ କିଛି ଆମର ବେପାରୀ ମ୍ୟାଟର ଥିଲା, ଏଇଟା ଆସିଲେ ଆରୁ ଧମକା ଚମକା ମାରପିଟ ସବୁ ଗୁଣ୍ଡାଗୁର୍ଦି କଲେ ସାର୍। ଆର୍ କେନ୍ କେ ଆପଣଙ୍କୁ କିଡନାପ୍ କରି ନେଇଥିଲେ? କଣ୍ଟା ମାଝି ସାର୍। କେତେ ଦିନ ରଖିଲେ କାଣା କଲେ? ଦ୍ୱିପରେ ନେଇଥିଲେ 1:30-2 ସାର୍, ରାତି 10 ଛାଡ଼ିଦେଲେ ସାର୍। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି